ଦେଖନ୍ତୁ, ସୌଦାମିନୀ ସାହୁ ଯେଉଁ କଥା ଗୁଡ଼ା କହୁଛନ୍ତି ସେଥିରୁ ତ ସ୍ପଷ୍ଟ ଇଏ ହେଉଛି ଗୋଟେ ଓପେନ୍ ଆଣ୍ଡ ସର୍ଟ କେସ୍। ଆଜ୍ଞା, ଆଜି ନୁହେଁ, ପ୍ରଥମ ଦିନରୁ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ପୋଲିସ, ଜିଲ୍ଲା ପୋଲିସ ଆଉ ପରବର୍ତ୍ତୀ କାଳରେ ସୋ କଲ୍ଡ ଏସ୍ଆଇଟି କେଉଁଭଳି ଭାବରେ ଏ କେସ୍କୁ ଘଣ୍ଟ ଘୋଡ଼େଇବା, ଅସଲ ଅପରାଧୀମାନଙ୍କୁ ଖସିବାକୁ ବାଟ କାଢ଼ିଦେବା ଏବଂ ପୁରା ମ୍ୟାଟରଟା କେମିତି ଲୋକଲୋଚନକୁ ନ ଆସୁ, କେମିତି ଧରା ନ ପଡ଼ୁ, ୟା ପାଇଁକି ଏମାନେ ସବୁ ଲାଗି ପଡ଼ିଥିଲେ। ଆଜି ବି ସେ କଥା ପ୍ରମାଣିତ ହେଉଛି। ସୁପ୍ରିମକୋର୍ଟ ଯେଉଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏବେ କହିଲେ ସ୍ୱସ୍ତିକ ବାବୁ ସବୁ କଥା କହିଲେ, ମୁଁ ତାକୁ ଦୋହରେଇବିନି, କିନ୍ତୁ ୟା ଭିତରୁ ଯେଉଁ କଥା ଗୁଡ଼ା ବାହାରୁଛି, ଏତେ ଦିନ କାଳ ଯାହା ଘଟଣା ଘଟିଲା ଏବଂ ସୁପ୍ରିମକୋର୍ଟରେ ଯାହା ହେଲା, ଏଥିରୁ ଦୁଇ ତିନୋଟି କଥା ସ୍ପଷ୍ଟ। 6 ମାସ କାଳ ରାଜ୍ୟ ସରକାରଙ୍କର ଓକିଲ, ଯିଏ ହେଉଛନ୍ତି ଆଡଭୋକେଟ୍ ଜେନେରାଲ, ସମୟ ତାରିଖ ମାଗି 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 6 ମାସ ନେଲେ, 7 ମାସ ନେଲେ, କେଉଁଥିପାଇଁ କି ନା, ଯେଉଁ କେସ୍ ତାଙ୍କର ଏସ୍ଆଇଟି 15 ଦିନରେ ସଲ୍ଭ କରିଦେଇଥିଲା, 15 ଦିନରେ ସଲ୍ଭ କରିଥିବା କେସ୍କୁ 7 ମାସ ଆପଣ କ'ଣ ପାଇଁ କି ସମୟ ନେଲେ? ଆପଣଙ୍କ ହାତରେ ସବୁ ତଥ୍ୟ ଥିଲା, ଆପଣଙ୍କ ହାତରେ ରକ୍ତ ଭିଜା ଟାୱେଲ ଥିଲା, ଆପଣଙ୍କ ହାତରେ ସିମେନ୍ ଭିଜା ଡ୍ରେସ୍ ଥିଲା, ଲେଗିଙ୍ଗ ଥିଲା, ଆହୁରି କ'ଣ କ'ଣ ଥିଲା, ମୁଁ ତ ମନେ ଗୋଟେ ମାନେ ଜାମୁକୋଳି ଗଛ ଥିଲା, ସବୁ ଥିଲା, ତଥାପି ଆପଣ ଡେଟ୍ କ'ଣ ପାଇଁ କି ମାଗି ମାଗି ନେଲେ 7 ମାସ? ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଆଡଭୋକେଟ୍ ଜେନେରାଲ ରାଜ୍ୟ ସରକାରଙ୍କର ବେତନ ପ୍ରାପ୍ତ ଅଫିସର ଏଇ କାମ ପାଇଁ ସରକାରଙ୍କୁ ରିପ୍ରେଜେଣ୍ଟ କରିବେ, ପୁଣି କୋଉ କେସ୍? ଗୋଟେ 5 ବର୍ଷର ଛୁଆର ହତ୍ୟା ହେଇଛି, ତାକୁ ନ୍ୟାୟ ମିଳିବା ଦରକାର। ଇଏ କ'ଣ ପାଇଁ କି କପିଲ ସିବଲ ଭଳିଆ ଓକିଲ, ସିଦ୍ଧାର୍ଥ ଲୁତ୍ରା ଭଳିଆ ଓକିଲ, ଇସି ଅଗରୱାଲ ଭଳିଆ ଓକିଲ, ଯେଉଁମାନଙ୍କର ଫିସ୍ ହଉଛି ପର ହିୟରିଂ 40 ଲାକ୍ସ, 40 ଲକ୍ଷ ଟଙ୍କା, ଇଏ ପଇସା ଯାଇଛି ରାଜ୍ୟ ରାଜକୋଷରୁ, ଟ୍ୟାକ୍ସ ପେୟର ର ପଇସା, ଆପଣଙ୍କ ପଇସା, ମୋ ପଇସା, ଇଏ ପଇସା କୋଉଥିପାଇଁ ଲାଗିଛି? ପରୀକୁ ନ୍ୟାୟ ନ ଦେବା ପାଇଁ ଲାଗିଛି, କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ଲାଗିଛି? ଅସଲ ଅପରାଧୀ ଯେଉଁମାନେ ପରୀର କିଡନି ଚୋରି କଲେ ସେଇମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଲାଗିଛି? କାହା ସ୍ୱାର୍ଥରେ ଲାଗିଛି? ବଡ଼ ବଡ଼ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କୁ ଯେମିତି ତାଙ୍କ ମୁଖା ନ ଖୋଲେ ସେଇ ପ୍ରୋଟେକ୍ସନ ଦେବା ପାଇଁ କି ରାଜ୍ୟ ସରକାରଙ୍କର ଏ ଯେଉଁ ଏଣ୍ଟାୟାର ସିଷ୍ଟମ, ପୋଲିସ ବିଭାଗ, ଆଡଭୋକେଟ୍ ଜେନେରାଲଙ୍କର ବିଭାଗ, ଇଏ ସବୁ ଯୋଉ ଲାଗି ପଡ଼ିଲେ ଘଣ୍ଟ ଘୋଡ଼େଇବା ପାଇଁ, ୟାକୁ ଯେତେ କଡ଼ା ଶବ୍ଦରେ ବି ନିନ୍ଦା କଲେ ବି କମ୍ ହବ।